ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ଥିଲା ଆମ ପାଇଁ ଗୋଟେ ସ୍ପେଶିଆଲ୍ ଦିନ, କାରଣ ଆଜି ମୋ ଦିଅରଙ୍କର ଥିଲା ବର ଦେଖା ଆଉ ମୁଦି ପିନ୍ଧା, ବରପୁରିଆ ବି କହନ୍ତି। ଆମେ କିନ୍ତୁ ଭାଉଜମାନେ ଆଜି ବହୁତ ଏନ୍ଜୟ କରିଛୁ ଆଉ ବହୁତ ହସିକି ବି ପେଟ ଦରଜ କରିଛୁ। କାହିଁକି ନା ଆମ ଦିଅର ବାବୁଙ୍କୁ ଟିକେ ନର୍ଭସ୍ ଲାଗୁଥିଲା, ସେ କିଛି ଖାଇପାରୁନଥିଲେ। ଆମେ ତାଙ୍କୁ ଦେଖେଇ ଖାଇ ଦେଉଥିଲୁ। ଝିଅ ବାହାର ଲୋକ ପଳେଇ ଆସିଥିଲେ। ତାପରେ ତାଙ୍କୁ ସବୁ ଜଳଖିଆ ଦିଆ ସରିଥିଲା, ଖାଇସାରିଥିଲେ। ତଳେ ବି ରୋଷେଇ ଚାଲିଛି, ରୋଷେଇ ବି ହେଉଥିଲା, କିନ୍ତୁ ପୁଅକୁ ଡକରା ପଡ଼ିଲା କିଛି ଦେଖିବା ପାଇଁ ଆଉ ମୁଦି ପିନ୍ଧାଇବା ପାଇଁ। ଆମେ ସବୁ ଭାଉଜମାନେ ତାଙ୍କୁ ଟିକେ ହେଲ୍ପ କରିବା ପାଇଁ, ମାନେ ଟିକେ ସାହାଯ୍ୟ କଲୁ। କ'ଣ ତାଙ୍କ ଧୈର୍ଯ୍ୟଟା ରଖିବା ପାଇଁ, ଟିକେ ନର୍ଭସ୍ ଫିଲ୍ କରୁଥିଲେ ନା, ସେଇଥିପାଇଁ ଆମେ ତାଙ୍କ ସହିତ ପଳେଇ ଆସିଥିଲୁ ଟିକେ ତାଙ୍କ ନର୍ଭସ୍ କମେଇବା ପାଇଁ। ତାଙ୍କ ପାଖରେ ସମସ୍ତେ ରହିଲୁ, ତାଙ୍କ ନର୍ଭସ୍ ଟିକେ କମି ଯାଇଥିଲା। ତାପରେ ସମସ୍ତେ ବଡ଼ ବଡ଼ ଲୋକ ଆସିଥିଲେ, ଯାହା ସବୁ କୋଶ୍ଚିନ୍ କରିବା କଥା ତାଙ୍କୁ ସବୁ କୋଶ୍ଚିନ୍ କରିଥିଲେ ଆଉ ସେ ସବୁ ଆନ୍ସର୍ ଦେଇଥିଲେ। କ'ଣ କରିବା, ଏଇ ତ ହେଉଛି ଓଡ଼ିଆ ଘରର ରୀତିନୀତି। ଏଇସବୁ ପରମ୍ପରା ଆମ ଘରେ ବାପା ଏଇଟା ରଖିଲେ, ମୋତେ ବି ବହୁତ ଭଲ ଲାଗିଲା। କାରଣ ଆଜିକାଲି ସବୁ ଏନଗେଜମେଣ୍ଟ ଚାଲିଛି, ପୁଅ ଝିଅ ମୁଦି ପିନ୍ଧା, ବାହାଘର ଆଗରୁ ବୁଲାବୁଲି, ଏସବୁ ଚାଲିଛି। କିନ୍ତୁ ଆମ ଘରେ ବାପା ଏ ରୀତିନୀତିଟାକୁ ରଖିଲେ। ତାପରେ ସମସ୍ତେ ବୟସ୍କ ଲୋକ ଆସିଥିଲେ, ଏ ରୀତିନୀତିକୁ ବି ବଜାୟ ରଖିଲେ। ମୋତେ ବି ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସମସ୍ତେ ଖୁସିରେ ଖାଇବା ପିଇବା କଲେ। ତାପରେ ଏଠି ବି ବସିଛନ୍ତି, ମୁଦି ପିନ୍ଧା ସରିଲାଣି। ମୁଁ ମୁଦି ପିନ୍ଧାଟା କରିପାରିଲିନି।